ଯେହେତୁ ତାଙ୍କୁ ଷଡ଼ତନ୍ତ୍ର କରିକି କାଲି ସକାଳୁ କେଜଣି ମାରିଦେବେ ମାରିଦେବାକୁ ପ୍ରସ୍ତୁତ ଚଲେଇଛନ୍ତି ତ ମୁଁ କହିବାକୁ ଚାହୁଁଛି କି ଯୋଡ଼ି ବି ଅଛନ୍ତି ଜୀବିତ ଅବସ୍ଥାରେ ଦିନେଶ ଫେରି ଆସନ୍ତୁ ଆମ ପଇସାପତ୍ର କିଛି ଦରକାର ନାହିଁ ଆଜ୍ଞା ଦେଖନ୍ତୁ ଆପଣ ମୁଁ ତ କହି କହି ଅଛି କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଆଉ କେତେବେଳେ ତାଙ୍କେ ମୋର ସାଥ ଛାଡ଼ିଦେଲେ କିନ୍ତୁ ମୁଁ କହିନି ଯେହେତୁ ତାଙ୍କର ମାନେ ହେଲ୍ଥ ପ୍ରୋବ୍ଲେମ୍ ଥିଲା ଆଉ ଯେହେତୁ ତାଙ୍କେ ସୁଗର ପେସେଣ୍ଟ ଆଉ 71 ବୟସ ତ ତାଙ୍କେ ମୁଁ କହୁଥିଲି ଆଗରୁ କି ଟଏଲେଟ୍ ପ୍ରୋବ୍ଲେମ୍ ହେଉଛି ହେଲେ କି କାରଣ ଏଇଠି ଆମ ପାଖରେ ଟଏଲେଟ୍ କୋଉଠି ବି ନାହିଁ ପ୍ରମିଳା ମା ଗୋଟେ ଲେଡ଼ିଜ୍ ମୁଁ ଗୋଟେ ଲେଡ଼ିଜ୍ ତାପରେ ପୋଲିସ ଷ୍ଟାଫ୍ ଯେଉଁ ଅଛନ୍ତି ତାଙ୍କେ ବି ଲେଡ଼ିଜ୍ ଆପଣ ଦେଖୁଥିବେ ସମସ୍ତେ ଆମେ ହଇରାଣ ହେଉଛୁ ତ ଦେଖନ୍ତୁ ରାତି ଅଧରେ କ'ଣ ଏଇ ଖରାବେଳେ ବର୍ଷା ହେଉଛି ଏସବୁ ହେଉଛି ଆମକୁ ତ ଟଏଲେଟ୍ ଫିଲ୍ ହେଉଛି ତାଙ୍କେ ବି ତ ଗୋଟେ ସୁଗର ପେସେଣ୍ଟ ଆପଣ ଜାଣନ୍ତି ସୁଗର ପେସେଣ୍ଟରୁ କେତେଥର ମାନେ ଟଏଲେଟ୍ ଲାଗୁଥିବ ଆଉ ଯେହେତୁ ଆମର ବୟସ ଅଛି ଯେ ଆମେ ଟଏଲେଟ୍ର କଣ୍ଟ୍ରୋଲ୍ କରିପାରୁ ବଟ୍ ତାଙ୍କେ ଯଦି କଣ୍ଟ୍ରୋଲ୍ କରିବେ ତାଙ୍କୁ କିଡ଼ନୀ ପ୍ରୋବ୍ଲେମ୍ ପଳାଇ ଆସିବ ଆପଣ ଜାଣୁଥିବେ ତ ସେଇ ପ୍ରେସର୍ ମୁଁ କରିବାକୁ ଚାହୁଁନଥିଲି ଆଉ ମୁଁ ଜାଣିଥିଲି କି ତାଙ୍କେ ଅଛନ୍ତି ଆଉ ମୋତେ ହେଲ୍ପ କରୁଛନ୍ତି ଏହା ନାହିଁ କି ଖାଲି ପାଖରେ ବସି ପଡ଼ିଲେ ହିଁ ହେଲ୍ପ ଯେହେତୁ ଦୂରରେ ବି ରହିକି ବି ଆପଣ ଦେଖନ୍ତୁ ଗୋଟେ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଗୋଟେ ହଜବେଣ୍ଡ ୱାଇଫ୍ ବି ରହୁଛନ୍ତି ତାଙ୍କେ ମିଲିଟ୍ରି କି ପାଖରେ ରହୁଛନ୍ତି ତ କିଏ ମିଲିଟ୍ରି ପଳାଉଛନ୍ତି ତ ମିଲିଟ୍ରି ପଳାଇବା ଲୋକ କ'ଣ ତା'ର ସ୍ତ୍ରୀକୁ ଭୁଲିଯାଏ କି ଭୁଲେ ତ ନାହିଁ ନା ସେ ତା କର୍ତ୍ତବ୍ୟ ଯେମିତି କରିବା କଥା ସିଏ ସେଇଠୁ କରେ ବାହାରେ ରହିକି ସେମିତି ପ୍ରମିଳା ମା ବି ବାହାରେ ରହିକି ମୋତେ ହେଲ୍ପ କରୁଥିଲେ ସହଯୋଗ କରୁଥିଲେ ଯେଉଁଠି କାଗଜପତ୍ର ଦରକାର ଅଛି ସେଇ ଜାଗାରେ ଦୌଡ଼ିକି କରୁଥିଲେ ଏଇଠି ଆସିକି ତ ବସି ପଡ଼ିଲେ ଦୁଇଟା ବାଇଟ୍ ଦେଇଦେଲେ କି ଏଇଠି ସବୁ ଜିନିଷ କହିଦେଲେ ତ ସବୁ ଜିନିଷର ସମାଧାନ ହେଇଯିବନି ତ ଦୌଡ଼ିବାକୁ ପଡ଼ିବ ସେ ଜାଗାକୁ ଯିବାକୁ ପଡ଼ିବ କାଗଜପତ୍ର ଲେଖାପଢ଼ା କରିବାକୁ ପଡ଼ିବ ହେଲେ ହିଁ ତ ହେବ କାରଣ ମୁଁ ଏଇଠି ବସି ପଡ଼ୁଛି ମୋର ତ କିଏ ଆଜ୍ଞା ନାହିଁ ଆପଣ ଜାଣୁଥିବେ ତ ଦୌଡ଼ାଦୌଡ଼ି କରିବା ପାଇଁ ବି କିଏ ନାହିଁ ମୋ ମା ଅଛନ୍ତି ଯେଉଁ କି ଛୋଟ ଛୁଆକୁ କେୟାର କରୁଛନ୍ତି ମୋ ଭଉଣୀ ଅଛି ଯେଉଁଟାକି କଲେଜ ପତ୍ର ଯାଉଛି ଆଉ ତ ଭାଇ ନାହିଁ କି ବାପା ନାହିଁ ଆଉ ଯିଏ ବି ଅଛନ୍ତି ତ ପ୍ରମିଳା ମା ଅଛନ୍ତି ଆଉ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି ମାନସ ଚାନ୍ଦ ସମସ୍ତଙ୍କ ଉପରେ ମୋତେ ତ ଭରସା ଅଛି ଆଇଦର ଦେଖନ୍ତୁ 13 ତାରିଖରେ ମୁଁ ଗୋଟେ ବିଶ୍ୱାସ ରଖିଛି କିନ୍ତୁ ଆପଣ ଦେଖୁଥିବେ କୋର୍ଟକୁ ତ ସମ୍ମାନ କରୁନାହାନ୍ତି କୋର୍ଟ ଆଉ ତ ନ୍ୟାୟାଳୟ କହୁଛନ୍ତି କି ଆଇନକୁ ସମ୍ମାନ କରୁଛି ଆଇନକୁ ଯଦି ସମ୍ମାନ କରୁଛନ୍ତି ନୋଟିସ୍ କାହିଁକି ମାନେ ମାନେ ରଖିଦେଉଛନ୍ତି ମାନେ ଫେରାଇ ଦେଉଛନ୍ତି କୋର୍ଟକୁ ତ ସମ୍ମାନ କରୁନାହାନ୍ତି ଆପଣ ଦେଖୁଥିବେ ଆଉ ଆଗାମୀ ଦିନରେ ଦିଦିନି ଯେଉଁ ଆସିଥିଲେ ମୋର ଯେଉଁ ଶାଶୁ ଶ୍ୱଶୁର ବ୍ୟାଙ୍କରୁ କହୁଥିଲେ ଆପଣଙ୍କୁ ମାନେ ପ୍ରମିଳା ମା' ପଇସା ସରିଯାଇଥିଲା କିଲୋ ନାଇଁ ପଇସା ସରିନଥିଲା ପ୍ରମିଳା ମା' ପାଖରେ ବହୁତ ପଇସା ଅଛି କି ପଇସା ନଥାଉ ସହାନୁଭୂତି ବହୁତ ଅଛି ଯେଉଁଟାକି ତମେ କ'ଣ କହୁଥିଲ କି ଅନାଥ ଆଶ୍ରମ ଚଳେଇବି ବୋଲି କହୁଥିଲେ ମୋର ମାନେ ଶାଶୁ ମୁଁ ଗୋଟେ ଲେଡ଼ିଜ୍କୁ ମାନେ ତାଙ୍କ ଦାଣ୍ଡ ପିଣ୍ଡାରେ ଅଛି ତାଙ୍କୁ ସହାନୁଭୂତି ଆସୁନି ଆଉ ତାଙ୍କେ କ'ଣ ଚଳେଇବେ ଅନାଥ ଆଶ୍ରମକୁ ଅନାଥ ଆଶ୍ରମ ଚଳେଇବାକୁ ଆଜ୍ଞା ଗୋଟେ ହ୍ୟୁମାନିଟି ଦରକାର ଗୋଟେ ହାର୍ଟ ଦରକାର ଯେଉଁଟାକି ମାନେ ଗୋଟେ ପ୍ରୋବ୍ଲେମ୍ ହେଲେ ଫିଲ୍ କରିବା ପାଇଁ ଆଉ ସେଇଟା ତ ତାଙ୍କ ପାଖରେ ନାହିଁ ମୁଁ କହିବାକୁ ଚାହୁଁଛି ପ୍ରମିଳା ମା' ପାଖରେ ସେ ଜିନିଷଟା ଅଛି ଯେଉଁଟା ଏଇ ପେନ୍ଟା ଦେଖିକି ଆଙ୍କେ ଯେତେବେଳେ ମୋତେ କଷ୍ଟ ଦେଉଥିଲେ ସେ ଟାଇମ୍ରେ ପ୍ରମିଳା ମା' ହିଁ ଆସିଥିଲେ ଆସିକି ସହଯୋଗ କରିଥିଲେ ଆଉ ତ କିଏ ମୋ ପାଖକୁ ଆସିନଥିଲେ ସହଯୋଗ କରିବା ପାଇଁ ଯେହେତୁ ମୁଁ କହିବାକୁ ଚାହୁଁଛି ମୋର ପବ୍ଲିକ ଲେବର ପ୍ରମିଳା ମା' ଦୀପ ପଟ୍ଟନାୟକ ସାର୍ ଆଉ ଓଡ଼ିଶା ବାସିନ୍ଦା ସମସ୍ତଙ୍କ ବ୍ଲେସିଂରେ ମୁଁ ନିଶ୍ଚିତ ଆଗାମୀ ଦିନରେ ଜିତିବି ଆପଣ ମାନେ ଯେଉଁ କଥା କହୁଛନ୍ତି ଡିଏନ୍ଏ କ'ଣ ଡିଏନ୍ଏ ଯଦି ମୋର ପଜିଟିଭ୍ ଆସିବ ମୁଁ ମୋ ଶାଶୁ ପଚାରୁଛି କ'ଣ ତୁମେ ଘରକୁ ଧରିକି ଯିବ ଯଦି ଘରକୁ ଧରିକି ଯିବ ତ ଡିଏନ୍ଏ କୁହ ଯଦି ଡିଏନ୍ଏ କାହାକୁ ଦରକାର ଆଜ୍ଞା ଗୋଟେ ହଜବେଣ୍ଡକୁ ଦରକାର ତାଙ୍କୁ କ'ଣ ଦରକାର ଅଛି ମୁଁ ତ କିଛି ବୋହୁରୁ ମାନେ ବୋହୂ ପାଇଁ ତାଙ୍କୁ ଫୋର୍ସ କରୁନି କି ମୋତେ ଘରକୁ ଧରିକି ଯାଅ ବୋଲିକି ମୁଁ ମୋ ହଜବେଣ୍ଡକୁ ନ୍ୟାୟ ମାଗୁଛି ତ ମୋ ହଜବେଣ୍ଡ ଯାହା ତାଙ୍କୁ ଦରକାର ସିଏ ଆଗକୁ ଆସନ୍ତୁ ତାଙ୍କେ କୁହନ୍ତୁ ଆଙ୍କେ କାହିଁକି ମୋ ସାଙ୍ଗରେ ଝଗଡ଼ା ଝଗଡ଼ି କରୁଛନ୍ତି ଆଉ ଆପଣ ଦେଖୁଥିବେ କି ତାଙ୍କେ କୁଆଡ଼େ କହୁଛନ୍ତି କି ତାଙ୍କର ଫ୍ୟାମିଲିରୁ ତାଙ୍କୁ ଆଉଟ୍ କରିଦେବେ ବୋଲିକି ଯେହେତୁ ତାଙ୍କର ଖାଲି ପଇସା ଉପରେ ଧନ ସମ୍ପତ୍ତି ଉପରେ ଆଖି ଅଛି ଯେଉଁ କେ ବାପୁଜୀ ରାଓ ଯେଉଁଟାକି ଦିନେଶର ମାମୁଁ ହେବେ ଆଉ କେ ମନୀଷ କୁମାର ଯେଉଁଟାକି ଦିନେଶର ଭାଇ ହେବେ ଆଉ କେ ବିଟାଶ୍ରୀ ଦିନେଶର ମା ହେବେ ଏଇ ତିନି ଜଣ ପ୍ରପର୍ଟି ଉପରେ ଆଖି ରଖିଛନ୍ତି କୁଆଡ଼େ ଯଦି ମୋତେ କୁଆଡ଼େ ପ୍ରପର୍ଟି ମିଳିଯିବ କି ମୋ ପୁଅକୁ ମିଳିଯିବ ସେଥିପାଇଁ ତାଙ୍କୁ ଦିନେଶକୁ ଆଉଟ୍ କରିଦେବାକୁ ଚାହୁଁଛନ୍ତି ଫ୍ୟାମିଲିରୁ ଆଉ ମୁଁ କହିବାକୁ ଚାହୁଁଛି ଭଞ୍ଜନଗରରେ ମୁଁ ଜାଣିଛି ତାଙ୍କ ଭଞ୍ଜନଗରରେ ଅଛନ୍ତି ତାଙ୍କ ମାମୁଁ ସହିତ
मुझे चाहिए जो भंजनगर अच्छा देखता आज्ञा आमको जेहेतु तुम षडतंत्र करके सका केज मारिदे मारिदेक प्रस्तुत चल तो मुझे चाहिए कि जोड़ी भी अच्छा जीवित अवस्था दिनेश फेरी आसतु आम पैसा पत्र कि दरकार नहीं आदि फेरिकी आसवे आम तीन जन कौटी घर संसार कर कि प्रपर्टी आमको किसी दरकार नहीं आँचे दिनेश को खाली रिक्वेस्ट करोड़ अच्छा आस आउ षडतंत्र तुम जो माँ आ मामू आ जो तुम भाई अच्छा ये सब कर दयाकोरी जिनसटा बुझ आ जीवित अवस्था मो पाखक फेरी आसो।